शांति एवं अहिंसा रे आमे विश्वास करू। जदि किछि अभियोग अछि का विरुद्ध रे ताकु मध्य समाहित करिया पई गुणतांत्रिक व्यवस्था अछि, जो व्यवस्था रे आमे आमर अभियोग को ठीक जागा रे पहुँचि परिबा एवं कार्यानुष्ठान करिया पई मध्य प्रमाण तथ्य सहित आमे अभियोग पत्र दाखल करि परिबा। किंतु हिंसा को ओल्हेबा एटा देखिबे आपण पश्चिम बंगाल रे हुए गणतंत्र रे कौनसी व्यक्ति को मारा हबाटा शुभंकर सीतरे एबे दुई दिन तले तहसीलदार को ऊपर भी आक्रमण है। गतकाली जने विधायक को ऊपर मध्ये आक्रमण है। तो ये भलिया घटना आद्य समाज पई किंबा गणतंत्र पई शुभंकर नहीं। ओडिशा गोटे शांतिप्रिय प्रदेश एवं शांति एवं अहिंसा रे आमे विश्वास करू। जदि किछि अभियोग अछि का विरुद्ध रे ताकु मध्य समाहित करिया पई गुणतांत्रिक व्यवस्था अछि, जो व्यवस्था रे आमे आमर अभियोग को ठीक जागा रे पहुँचि परिबा एवं कार्यानुष्ठान करिया पई मध्य प्रमाण तथ्य सहित आमे अभियोग पत्र दाखल करि परिबा। किंतु हिंसा को ओल्हेबा ଏଇଟା ଦେଖିବେ ଆପଣ ପଶ୍ଚିମବଙ୍ଗାଳରେ ହୁଏ, ଗୋଟେ ସମୟରେ ବିହାରରେ ମଧ୍ୟ ବ୍ୟାପକ ଭାବରେ ହେଉଥିଲା। ଓଡ଼ିଶା କିନ୍ତୁ ଭାରତବର୍ଷର ସବୁଠାରୁ ଶାନ୍ତିପ୍ରିୟ ପ୍ରଦେଶ, ଯେଉଁଥିରେ ହିଂସାର ସ୍ଥାନ ନାହିଁ। ତ ଇଏ କ୍ରମରେ ମୋତେ ଲାଗୁଛି ଯେ ଏଭଳି ଘଟଣାକୁ ରୋକିବା ପାଇଁ ସାମଗ୍ରିକ ଭାବରେ ସମାଜ ପ୍ରୟାସ କରିବା କଥା ଏବଂ ଗଣମାଧ୍ୟମ ଗଣମାଧ୍ୟମର ମଧ୍ୟ ବହୁତ ଗୋଟେ ବଡ଼ ଭୂମିକା ରହିଛି ଯେ ଏଭଳିଆ ନକାରାତ୍ମକ କାମ ଏବଂ ହିଂସାତ୍ମକ କାମ ବିରୁଦ୍ଧରେ ମଧ୍ୟ ଜନମତ ସୃଷ୍ଟି କରିବା ପାଇଁ ଗଣମାଧ୍ୟମ ଏହାକୁ ଗୋଟିଏ ସ୍ୱତନ୍ତ୍ର ଏଜେଣ୍ଡା ଭାବରେ ନେବା କଥା, ଯାହାଫଳରେ ଜନମତ ଯଦି ତିଆରି ହେବ ଏଭଳିଆ ଭୁଲ କାମ କରୁଥିବା ଲୋକ ଏଭଳିଆ କାମ କରିବାରୁ ବିରତ ହେବେ ନାହିଁ। ଦେଖନ୍ତୁ ବହୁତ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ଆପଣମାନେ ମଧ୍ୟ ବହୁତ ସମୟରେ ଓଡ଼ିଶାର ଏକ୍ଜିଟ୍ ପୋଲ୍ କରିଥାନ୍ତି ଏବଂ ସେ ଏକ୍ଜିଟ୍ ପୋଲ୍ରେ ତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଜିତିବ ବୋଲି କହୁଥିଲେ, କିନ୍ତୁ ଓଡ଼ିଶାବାସୀ ଆପଣଙ୍କର ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଦେଲେ। ମୋର ମଧ୍ୟ ବିରିୟାନଗର ନିର୍ବାଚନ ମଣ୍ଡଳୀର ଫଳାଫଳକୁ ନେଇକରି ମଧ୍ୟ ପୂର୍ବ ଅନୁମାନ ତ ଲଗେଇଥିଲି ଯେ ଭାରତୀୟ ଜନତା ପାର୍ଟି ଜିତିବ ନାହିଁ। ଯେଉଁ ଜାଗାରେ 30,000 ପାଖାପାଖି ମାର୍ଜିନ୍ ହେଉଛି ଆଉ ଏକ୍ଜିଟ୍ ପୋଲ୍ ଉଲ୍ଟା କହୁଛି, ତ ସେଥିରେ ମୋତେ ଲାଗୁଛି ଯେ ଏକ୍ଜିଟ୍ ପୋଲ୍ ତେଣୁ ଏକ୍ଜିଟ୍ ପୋଲ୍କୁ ଅପେକ୍ଷା କରନ୍ତୁ। ଯଦି ଏକ୍ଜିଟ୍ ପୋଲ୍ରେ ସଫଳ ଭାବରେ ଫଳାଫଳକୁ ପୂର୍ବ ଅନୁମାନ ଲଗେଇ ହୁଅନ୍ତା ତାହେଲେ ଏକ୍ଜିଟ୍ ପୋଲ୍ କରିବାର ମଧ୍ୟ ଆବଶ୍ୟକତା ନଥାନ୍ତା। ଯେଉଁ ଏଜେନ୍ସିମାନେ କରୁଛନ୍ତି ଇଲେକ୍ସନ୍ କମିଶନ୍ ସେମାନଙ୍କୁ ଦାୟିତ୍ୱ ଦେଇଦିଅନ୍ତା, ଭାଇ ଅଙ୍କ ପ୍ରଦେଶରେ ନିର୍ବାଚନ ତୁ ଏକ୍ଜିଟ୍ ପୋଲ୍ ମାଧ୍ୟମରେ କରେଇଦେ ଆଉ ସରକାର ଗଠନ କରିଦେବୁ ଆମେ। ତେଣୁ ଏକ୍ଜିଟ୍ ପୋଲ୍ ଲୋକ ଆପଣଙ୍କୁ କହୁଛି, ମୁଁ ଭୋଟରର ସ୍ୱଭାବ କ'ଣ, ଭୋଟର ନିର୍ବାଚନ ପ୍ରଚାରକୁ ଦେଖୁଛି, ତା'ର ମନେ ମନେ ସେ ଚିନ୍ତା କରୁଛି କାହାକୁ ଭୋଟ ଦେବାର ଉଚିତ। ସକାଳେ ଯେତେବେଳେ ଘରୁ ବାହାରୁଛି ଭୋଟ ଦେବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦଳକୁ କି ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଭାବିକରି ବାହାରୁଛି, ରାସ୍ତାରେ ଗଲାବେଳକୁ ଏବଂ ପୋଲିଂ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ତାର ମତ ପରିବର୍ତ୍ତନ ହୋଇଯାଉଛି। ପୋଲିଂ ଷ୍ଟେସନରେ ପହଞ୍ଚିଲା ପରେ ପୁଣି ପୁନର୍ବିଚାର କରୁଛି ଏବଂ ଯେତେବେଳେ ଇଭିଏମ୍ ମେସିନ୍ ପାଖକୁ ଯାଉଛି ସେ ସମୟରେ ଆଉ ଗୋଟେ ଦିଗରୁ ବିଚାର କରୁଛି। ତେଣୁ ମନ ସାମଗ୍ରିକ ପ୍ରକ୍ରିୟା ଭିତରେ ବଦଳି ଯାଉଛି। ତେଣୁ ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି ସେମାନେ ବୁଝି ରଖିବା କଥା ଯେ ମନ ଉପରେ ମଣିଷର ଲଗାମ ନାହିଁ, ମନ ପରିବର୍ତ୍ତନ ହୁଏ ଏବଂ ମତ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ଭିତରେ ବହୁତ ଲମ୍ବା ଫରକ। ଉଭୟ ରାଜ୍ୟରେ ବିଜେପି ଭଲ କରିବ ଆଉ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ସେଥିରେ ମଧ୍ୟ ଭଲ କରିବ ବୋଲିକରି ପୂର୍ବ ଅନୁମାନ ହେଇଛି। କିନ୍ତୁ ମୋତେ ଲାଗୁଛି ଯେ ଏକ୍ଜିଟ୍ ପୋଲ୍ରେ ଯେଉଁ ଅନୁମାନ କରାହେଇଛି ଏକ୍ଜିଟ୍ ପୋଲ୍ ଠାରୁ ମଧ୍ୟ ଆହୁରି ଭଲ ନିର୍ଣ୍ଣାୟକ ଭୋଟ୍ ସଂଖ୍ୟକ ସିଟ୍ ଜିତିକରି ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିଜୟୀ ହେବ।